ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ କେତେ ଦିନ ଏମିତି ବସିବ? ଏ ଉତ୍କଳ ମାଟିକୁ ଗର୍ବ ଗୌରବ କରିବାକୁ ହିଁ ପଡ଼ିବ। କାହିଁକି ନା ତୁମମାନଙ୍କ ହାତରେ ସବୁ ଅଛି। ତୁମେ ଭାବୁଛ ତମ ହାତରେ କିଛି ନାହିଁ ବୋଲିକା। ଓଡ଼ିଶାକୁ ପରିବର୍ତ୍ତନ କରିବା, ସଠିକ୍ ଜାଗାରେ ସଠିକ୍ ଭୋଟ୍ଟି ଦେବା। ଯିଏ ଆମ ଦୁଃଖ କଷ୍ଟ ଶୁଣିପାରୁଥିବ, ଯିଏ ବିପଦ ସମୟରେ ଆମକୁ ସାହାଯ୍ୟ କରିପାରୁଥିବ, ସେମିତିଆ କ୍ୟାଣ୍ଡିଡେଟ୍କୁ ଭୋଟ୍ ଦିଅନ୍ତୁ। କାହିଁକି ନା ଏବେ ସମସ୍ତେ ଚୋର ଲୁଟପ ଦୁର୍ନୀତି ରାଜନେତାମାନେ ରାଜନୀତିରେ ରହିଲେ। ସେମାନଙ୍କ ଠାରୁ ଯେତେ ଦୂରେଇକି ରହିବ ସେତେ ଭଲ। କାହିଁକି ନା ସେମାନେ ପ୍ରଥମେ ରାଲି କରିକି ତୁମମାନଙ୍କୁ ହାତ ମୁଠାରେ 500,000 ଟଙ୍କା ଦେଇକି ତୁମକୁ ଗୋଟିଏ ଭୋଟ୍ କିଣି ନେଇଯିବେ। ଆଉ ପରବର୍ତ୍ତୀ ସମୟରେ ତୁମର ଅସୁବିଧା ଆଉ ବୁଝିବେନି। ସେଥିପାଇଁ ତୁମେମାନେ ଦୃଢ଼ତା ସହିତ ନିଜ ସଂକଳ୍ପ ବା ଯିଏ ଆମର କାମ କରୁଥିବ ସେମିତିଆ ପ୍ରତିନିଧିକୁ ଚିହ୍ନ ଓ ସଠିକ୍ ପ୍ରତିନିଧିକୁ ଚିହ୍ନିକି ସଠିକ୍ ଭୋଟ୍ ଦିଅନ୍ତୁ। ପାର୍ଟି ସହିତ ମତଲବ ନାହିଁ। ପାର୍ଟି କ'ଣ କରିବ ଯଦି ଆମେ ସଠିକ୍ ଲୋକକୁ ଦେଇଥିବା, ଆମର ପ୍ରତ୍ୟେକ ସମୟରେ ସେ ସାହାଯ୍ୟ ଆମକୁ କରୁଥିବ, ତାହେଲେ ସେମିତି ପ୍ରତିନିଧିକୁ ଭୋଟ୍ ଦିଅନ୍ତୁ। କାରଣ ଏବେ ଯେମିତି ଦୁର୍ନୀତି ଚାଲିଛି, ଟିକେଟ୍ ପାଇଁ ମାଡ଼ଗୋଳି। ସିଏ ଯଦି ତାକୁ ଟିକେଟ୍ ଦେଇନଥିବ, ସିଏ ହଙ୍ଗାମା କରିସାରିଲେ। ଆକୁ ଯଦି ଟିକେଟ୍ ମିଳିଯାଇଥିବ ସିଏ ଖୁସି ହେଇଗଲା। ତାହେଲେ ଏଇଟା କ'ଣ? ରାଜନୀତି ମାନେ କୂଟନୀତି। ସେମାନେ ପକେଟରେ ପଇସା ରଖିବେ ଆଉ ତୁମମାନଙ୍କୁ ଚକ୍ରବ୍ୟୁହରେ ଫସେଇବେ। କିନ୍ତୁ ସେ ଜାଣିନାହାନ୍ତି ଗଣତନ୍ତ୍ର ଶାସନ ଏଇଟା। ଗଣମାନେ କ'ଣ କରିପାରନ୍ତି, ଲୋକମାନେ କ'ଣ କରିପାରନ୍ତି, ରାଜନେତା କିଛି ଜାଣିନାହାନ୍ତି। ସେଥିପାଇଁ ଦୁର୍ନୀତି କରୁଛନ୍ତି। ଆଉ ଯେତେବେଳେ ଜନସାଧାରଣ ଜାଗିବେ, ସେତେବେଳେ ମହାଭାରତ କ'ଣ ଆହୁରି ବଡ଼ ମହାଭାରତ ସୃଷ୍ଟି ହେବ। କାହିଁକି ନା ଜନସାଧାରଣ ଯେତେବେଳେ ଜାଗିବେ, ସେଠି ରଖିବା ବାଲା କେହି ନାହାନ୍ତି। ସେଥିପାଇଁ ଆମ ରାଜନେତାମାନଙ୍କୁ ଗୋଟିଏ ଅନୁରୋଧ, ଲୋକମାନଙ୍କର ସେବା କର, ଲୋକମାନଙ୍କର ଉନ୍ନତି କର। ଏ ରାଜ୍ୟର, ଏ ଦେଶର ବିକାଶ କଲେ ହିଁ ଆମେ ବିକଶିତ ଭାରତ ଗଠନ ହୋଇପାରିବ, ଉନ୍ନତ ସମାଜ ଗଠନ ହୋଇପାରିବ, ଆଉ ଲୋକମାନଙ୍କର ଅସୁବିଧା ନ ହେବ। ସେଥିପାଇଁ ଏ ରାଜନେତାମାନେ ତୁମେ ସଠିକ୍ କାର୍ଯ୍ୟ କର, ଦୁର୍ନୀତିମୁକ୍ତ ସମାଜ ଗଠନ କର। କେତେ ଦିନ ଆଉ ଦୁର୍ନୀତି କରିବ? ଏଇ ଦୁର୍ନୀତି ପାଇଁ ଅସହାୟ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 2 ମୁଠା ଭାତ ବି ସେମାନେ ଖାଇପାରୁନାହାନ୍ତି। କାହିଁକି ନା ଯେ ରାଜା, ସେ ପ୍ରଜାଙ୍କର ସେବାରେ ମନୋବୃତ୍ତି ରଖିବା ଦରକାର। ଯେ ରାଜା ଉପଭୋଗ କରିବା ଦରକାର ନାହିଁ। ନିଜର ପ୍ରଜାଙ୍କର ସେବା ହିଁ ତାର ମୁଖ୍ୟ ଲକ୍ଷ୍ୟ। କିନ୍ତୁ ଆଜିକାଲିକା ରାଜା, ଯେଉଁ ରାଜନୈତିକ ଦଳମାନେ, ସେ ତ ରାଜା ସତ କିନ୍ତୁ ଭକ୍ଷୁକ। ମାନେ ରାକ୍ଷସମାନେ ଯେତେବେଳେ ରାଜା ନିଅନ୍ତି ନା, ସେତେବେଳେ ସେ କାହାରିକୁ ମାନନ୍ତିନି। ମୁଁ କରିଦେବି, ଇଏ କରିଦେବି, ସିଏ କରିଦେବି। ଠିକ୍ ସେମିତି ଆଜିକାଲିକା ରାଜାମାନେ ଠିକ୍ ସେଇଭଳି। ଯେତେବେଳେ ଭୋଟ୍ ଦେଉଛ, ଠିକ୍ ଭୋଟ୍ ଦିଅ, ନହେଲେ ନାମ ନେବ
କେହି ତୁମକୁ ବଞ୍ଚେଇବେନି। ତୁମେ ଭାବୁଥିବ ଭଲ ଭୋଟ୍ ଦେଇଛି, 500,000 ଟଙ୍କା ଦେଇଛି ନେଇଯିବି, କିନ୍ତୁ କେତେ କେତେ ଟ୍ୟାକ୍ସ ପଡ଼ୁଛି ଆମ ଉପରେ ତୁମେ ଠିକ୍ ଭାବରେ ବୁଝିପାରୁଥିବ। ସେଥିପାଇଁ ଆମର ଏତିକି ଅନୁରୋଧ, ଜନସାଧାରଣଙ୍କୁ ସଠିକ୍ ଜାଗାରେ ଭୋଟ୍ ଦିଅନ୍ତୁ ଆଉ ସଠିକ୍ ନେତା ବାଛନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।